ଓମ୍ ଶାନ୍ତି। ଶିବ ଭୋଳା ଭଣ୍ଡାରୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ଆଜି ନୂଆ ଆଇଟମ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି, ଯାହା ଆପଣ ଦେଖିପାରୁଥିବେ କି ଗୁଆଁର। ତ ଗୁଆଁରକୁ ଆମେ ଭାଜିବା। ତ ଫୁଲ୍ ଆଞ୍ଚ କରନ୍ତୁ ଏବଂ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆମେ ଭାଜିବା ଗୁଆଁର ଭଜା। ତ ଗୁଆଁର ଏମିତି ସାଧାରଣତଃ ଗୁଆଁର ଆପଣ ମାର୍କେଟରେ ମିଳୁଛି। ତ ମୁଁ ଆଜି ଗୁଆଁର ଭଜା ଗୋଟେ ଦେଖେଇବି। ତ ବର୍ତ୍ତମାନ ଗୁଆଁରକୁ ମୁଁ ପୁରା ଭଲ ଭାବରେ ଧୋଇ ଦେଇଛି ଗୁଆଁରକୁ। ତ ବର୍ତ୍ତମାନ ଗୋଟେ ପ୍ରେସର କୁକର୍ ନେବା ଆଉ ଗୁଆଁରକୁ ଆମେ ପକାଇବା ପ୍ରେସର କୁକର୍ରେ। ଏମିତି ସବୁ ଆପଣ ପ୍ରେସର କୁକର୍ରେ ଏମିତି ଧୋଇକି ଗୋଟା ଏମିତି ପ୍ରେସର କୁକର୍ରେ ପକାଇଦେବେ। ମୁଁ ପ୍ରେସର କୁକର୍ରେ ସବୁ ଗୁଆଁରକୁ ପକାଇ ଦେଇଛି। ତ ଆବଶ୍ୟକତା ଅନୁସାରେ ଆମେ ଲୁଣ ଟିକେ ପକାଇବା, ଲୁଣ ଆଉ ପାଣି ଦେବା ସିଝିବା ପାଇଁ। ତ ଟିକେ ହଲେଇ ଦେବା। ତ ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା ଆମର। ତ ଗ୍ୟାସ୍ ଅନ୍ ହେଇଯାଇଛି, ଆମେ କୁକର୍କୁ ଗ୍ୟାସ୍ ଉପରେ ଚଢ଼େଇ ଦେଇଛୁ। ତ ବର୍ତ୍ତମାନ ତାକୁ ଆମେ ଗୋଟେ ସିଟି ଲଗାଇଦେବା। ଦେଖନ୍ତୁ, ଆମର ଯେଉଁ ସିଝା ବସେଇଥିଲେ ଗୁଆଁର ଏମିତି ଏଭଳିଆ ସିଝି ଯାଇଛି। ତ ଟିକେ ଆପଣ ଥଣ୍ଡା କରିଦେବେ। ଥଣ୍ଡା ହେଲା ପରେ ତା'ର ଦୁଇ ମୁଣ୍ଡ, ଲାଞ୍ଜ ଆଉ ମୁଣ୍ଡ ପଟଟା ଏମିତି ଆପଣ ଛଡ଼େଇବେ। ଏଇଭଳିଆ ଆପଣ ହାତରେ ଛଡ଼େଇବେ। ଛଡ଼େଇକି ମଝିରୁ ତାକୁ ଏମିତି ଗଡ଼ କରିଦେବେ। ହାତରେ ଛିଣ୍ଡି ଯାଉଛି, ଯଦି ନ ଛିଣ୍ଡୁଛି ଆପଣ ଛୁରୀ ଦ୍ୱାରା ମଧ୍ୟ ବି ଆପଣ ଦୁଇ ଫାଳ କରିପାରିବେ। ତ ଏଇଭଳିଆ ତା'ର ଆଗ ପଟ ପଛ ପଟ ଦୁଇଟାଙ୍କ ମୁଣ୍ଡ ଆଉ ତା'ର ଯେଉଁ ପଛରେ ଯେଉଁ ଲାଞ୍ଜ ଅଛି ଏମିତି ବାହାର କରିଦେବେ। ତା ମଝିର କେରା ମଧ୍ୟ ବାହାରି ପଡ଼ୁଛି। ଦେଖନ୍ତୁ, ଏଇଭଳିଆ ସିଝେଇକି ଆପଣ କାଢ଼ନ୍ତୁ। କଞ୍ଚାରେ ଏଇସବୁ ବାହାରେନି, ସେଥିପାଇଁ ସିଝେଇକି ଆପଣ ଏଇଭଳିଆ ସବୁ ତା'ର କେରାକୁ ଆଉ ତା'ର ଶିରାକୁ ଏବଂ ତା'ର ଲାଞ୍ଜ ଆଉ ମୁଣ୍ଡକୁ ଏମିତି ବାହାର କରିଦେବେ। ସିଝିଗଲା ପରେ ଏମିତି ଏଇଭଳିଆ ତାକୁ କରିଦେବେ। ଦେଖନ୍ତୁ, ଏଭଳି ଆମର ଯେଉଁ ଗୁଆଁର ଅଛି, ତା'ର ମଝିର ଶିରା ଆଉ ଆଗ ପଟ ପଛ ପଟ ଲାଞ୍ଜ ଆଉ ମୁଣ୍ଡ ଏମିତି ବାହାର କରିଦେଇକି ଏଭଳିଆ ପୁରା ପରିଷ୍କାର ଆମେ କରିଦେଇଛୁ। ତ ବର୍ତ୍ତମାନ ଛୁଙ୍କ ଲଗାଇବା, ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସେଇଛି। ତ ବର୍ତ୍ତମାନ ଆମର କଡ଼େଇ ଗରମ ହେଇଯାଇଛି, ଆମେ ତେଲ ପକାଇବା। ତେଲ 2-3 ଚାମଚ ପକାଇବା। ନର୍ମାଲି ଆପଣ ଯେଉଁ ତେଲ ବି ପକାଇ ପାରିବେ। ତ ଟିକେ ସୋରିଷ, ଟିକେ ଜିରା ଆମେ ପକାଇବା। ସୋରିଷ ଆଉ ଜିରା ଆଉ କଞ୍ଚା ଲଙ୍କା 2-4ଟା କାଟି ଦେଇଛି, ଆମେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ତାକୁ ଭଳିଆ ଭାଜିବା ଭଲରେ ଭାବରେ। ଟିକେ ହଳଦୀ ଆମେ ତେଲରେ ପକାଇବା। ତାପରେ ସିଝି ଯାଇଥିବ, ଯେଉଁ ସିଝା ହେଇଥିବ ଯେଉଁ ଗୁଆଁରକୁ ଆମେ ପକାଇଦେବା ଏଥିରେ। ତ ପକାଇକି ଆମେ ତାକୁ ଭଲ ଭାବରେ ଭାଜିବା। ଟିକେ ଭଲ ଭାବରେ ତାକୁ ଆମେ ଏମିତି ଭାଜିବା। ତ ଏଇଭଳି ଆମେ 2 ମିନିଟ୍ ଭାଜିବା। ତାପରେ ମସଲା ଗୁଣ୍ଡ ପକାଇବା ସବୁ। ଟିକେ ଲାଲ ଗୁଣ୍ଡ ପକାଇବା, କାଶ୍ମୀର ଲାଲ ଟିକେ ପକାଇବା। ତାପରେ ଆମର ସୋରିଷକୁ ଆମେ ଗୁଣ୍ଡ କରିକି ଏଥିରେ ପକାଇବା, ବହୁତ ଭଲ ଲାଗିବ। 2 ଚାମଚ ଆମେ ସୋରିଷ ଗୁଣ୍ଡ ପକାଇବା। ସୋରିଷ ଗୁଣ୍ଡ ପକାଇବା। ଏଠି ବାଟିବେନି ଆପଣ ସୋରିଷକୁ, ତା ଗୁଣ୍ଡଟା ପକାଇବେ, ବହୁତ ଭଲ ଲାଗିବ। ଆଉ ଆମଚୁର ପାଉଡ଼ର ପକାଇବା। ଆମଚୁର ପାଉଡ଼ର ଆପଣ ଜାଣିଥିବେ, ଏଇଟା ହେଉଛି ଆମ୍ବୁଲ ଯେଉଁ ବନାଉଛେ ଓଡ଼ିଆ ଆମ୍ବୁଲରେ। ଆଉ ଟିକେ, ହଁ, ଟିକେ ଗୋଟେ ଚାମଚ ଆମେ ପକାଇବା ଆମଚୁର ପାଉଡ଼ର। ତ ଆମ୍ବୁଲ ଗୁଣ୍ଡକୁ ଆମଚୁର କୁହାଯାଉଛି। ଆମ୍ବୁଲକୁ ଖରାଦିନେ ଆପଣ ଶୁଖେଇ ଦେବେ, ଶୁଖେଇକି ତାକୁ ଗୁଣ୍ଡ କରିଦେବେ। ତ ଗୁଣ୍ଡ କଲା ପରେ ସେଇଟା ଆମଚୁର ପାଉଡ଼ର ହେଉଛି। ଆପଣ ଘରେ ବି ବନେଇ ପାରିବେ, ମାର୍କେଟରେ ମଧ୍ୟ ଆମଚୁର ପାଉଡ଼ର ମିଳୁଛି। ତ ସବୁ କ'ଣ କରିବା, ଆମେ ତାକୁ ମିଶାଇ ଦେବା। ଆଉ କୌଣସି ମସଲା ଦରକାର ନାହିଁ, ଖାଲି ସୋରିଷ ଗୁଣ୍ଡ ଆଉ ଆମଚୁର। ଯେହେତୁ ଆମେ ଟମାଟୋ ଏଥିରେ ପଡ଼ୁନି, ତ ଆମଚୁରଟା ପକାଇଲେ ତା'ର ଟେଷ୍ଟଟା ଭଲ ଆସେ। ତ ଏଇଭଳିଆ ଆମେ ଟିକେ ଭଲ ଭାବରେ ତାକୁ ଭାଜିଦେବା। ଦେଖନ୍ତୁ, ଏଇଭଳିଆ ଆମର ଗୁଆଁର ଭଜା ହେଇଯାଇଛି। ତ ଗ୍ୟାସ୍ ବନ୍ଦ କରିଦେବା। ତ ଗୋଟେ ପାତ୍ରକୁ ଆମେ ଢାଳିବା। ଦେଖନ୍ତୁ, ଏଇଭଳିଆ ଆମର ଭଜା ହେଇଯାଇଛି। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି, ଖାଇଲେ ଆହୁରି ଟେଷ୍ଟ। ଆପଣ ନିଜେ ବନାନ୍ତୁ ଏବଂ ଘରର ସମସ୍ତ ସଦସ୍ୟଙ୍କୁ, ପରିବାରର ସମସ୍ତଙ୍କୁ ଆପଣ ବନେଇକି ଖାଇବାକୁ ଦିଅନ୍ତୁ, ବହୁତ ଭଲ ଲାଗିବ। ତ ଆଜି ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ଆପଣ ନୂଆ ଅଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।